야구. কি পড়ে দিলে ମୁଁ କାହିଁକି ଯାଉଛ? ବର୍ଥଡେ ଦିନ ଆସିବ, ମୋର ବର୍ଥଡେ ଆସିବ କି ନାଇଁ? ତମର ତ ହଁ କୋଉ ଦିନ? ବଡ ବଡ କେକ୍ କେତେବେଳେ ଭାଇ ଖାଇଦେଲା ଆପଣ ମାଙ୍କୁ କଣ କରୁଛି ମାୟା କାମରେ ୟାକୁ ଦେଖ। ହାଇ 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 ମୁଁ ଯାଉଛି। ଯୋଉଠି କୁଆଡେ ଯାଉଛ? କୋଉଠି ଯାଉଛୁ? ତମେ କୁଆଡେ ଯାଉଛ? ଆମେ କୋଉଠି ଯାଉଛୁ? Hello. ମାର୍କେଟ। ଆମେ ତମ ଘରକୁ ଯାଉଛୁ Namaste. ପିଉ ପାକୁ ପିଉ ପିଉ Konnichiwa. ଟିକି ପିଉ ପାକୁ ଯିବା। Konnichiwa का अर्थ जापानी में नमस्ते। I've been by Kinti Pokuti Sankoyo Chuta Dike Mausi Lijanti Vipamai. Bye bye. See you out today. Bye. ପାଣି କାହିଁ ଟିକେ ଦେଖେଇଦେଲ। Baby, doibulo, kaise, chipu. ମାଉସୀ ଆଣିବେ ଏଠି ବା। ତମ ଘରେ କଣ ଅଛି? ଛୋଟ ମଙ୍କି, ଆଉ ଛୋଟ ତମ ଦେହ ଭଲ ହେଲା? ଜ୍ୱର ଭଲ ହେଲା? ହେଲେ ନାକରୁ ଶିକାଣି ବାହାରୁଛି? ବାହାରୁନି? ନାକରୁ ଗଗ ବାହାରୁନି? ଅନା ଟିକେ ଆଡ଼େ। ଏଇଠି ଆସିଗଲା ଆମର ଦହିବରା। Mommy, Yagu, Casey, କଣ ଦବା ଆମ୍ବୁଲାନ୍ସ? ମୁଁ ଶୋଇପଡ଼ିଛି ଗାଡ଼ିରେ, ତାପରେ ଟିକେ ତାପରେ ଆମେ ପହଞ୍ଚିଲୁ ଆଇସ୍ ଟିଟି। তারপরে তো খাইছি লাগাইও। How will it be? How will it be? Mommy. তারপরে পরিবাক্য দায়িত্ব দেই ফুটবল মিয়ার পাখকো আমাদের কেউ বলে মটকে জানিয়ে নাই গাড়ি আসিয়ে ফুটবল মেট পাখো বুড়ি খাইবা করে বাবা বিয়েছে
아이스크림 거로 엄마 버려요. 아무 걸고 뭐 사먹지? 아비걸 약바이 때문에 너희 아이스크림 거를